ସାଧାରଣତଃ କିଛି ଲୋକ ବାଇଗଣକୁ ଦେଖି ନାକ ଟେକନ୍ତି, ଆଉ ଖାଇବା ତ ଦୂରର କଥା। କିନ୍ତୁ ମୁଁ ଆଜି ବାଇଗଣରେ ଏପରି ଏକ ଟେଷ୍ଟି ରେସିପି ନେଇକି ଆସିଅଛି କି ବାଇଗଣକୁ ନାକ ଟେକୁଥିବା ଲୋକ ବି ହାତ ଚାଟିକି ଖାଇବେ, ଆଉ ସବୁବେଳେ କହିବେ, "ବାଇଗଣ ସେ ରେସିପିଟି ଥରେ ବନାଅ ନା, ଖାଇବା ବହୁତ ବଢ଼ିଆ ଲାଗୁଥିଲା।" ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବାଇଗଣର ରେସିପି ବନାଇବା ପାଇଁ ମୁଁ ଏପଟେ ଛଅଟି ବାଇଗଣକୁ ନେଇଯାଇଛି, ଆଉ ବାଇଗଣକୁ ପୁରା ପରିଷ୍କାର ଭାବରେ ଦୁଇରୁ ତିନି ଥର ଧୋଇ ଦେଇଛି। ଏପଟେ ଦେଖନ୍ତୁ, ତାକୁ ଭଲସେ ଧୋଇ ଦେଇକି ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ପ୍ଲେଟ୍କୁ କାଢ଼ି ନେଇ ଏବେ ଆମେ ଚାଲନ୍ତୁ ବାଇଗଣକୁ କାଟିବା। ତ ମୁଁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ବାଇଗଣକୁ ଯେପରି କାଟୁଛି, ଆପଣ ମଧ୍ୟ ସେପରି କାଟିବେ। ତ ବାଇଗଣ ଡେମ୍ଫ ସେମିତି ଲାଗିଥିବ, ତାକୁ କାଟିବେନି। ବାସ୍, ବାଇଗଣକୁ ଏମିତି ମଝିରୁ ଚାରି ଖଣ୍ଡ କରି କାଟିବେ, ଯେପରି ମୁଁ କାଟିଥିଲି, ଆଉ ବାଇଗଣଟି ପୁରା ଗୋଟା ରହିବ। ସାଙ୍ଗମାନେ, ଏପଟେ ମୁଁ ସବୁ ବାଇଗଣକୁ ପୁରା କାଟିଦେଲି ଚାରି ଖଣ୍ଡ କରି ମଝିରୁ। ଆଉ ଦେଖନ୍ତୁ, ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଲୁଣ ପକାଇକି ତାକୁ ଭଲସେ ପୁରା ହାତରେ ସେ ମସଲାକୁ କ'ଣ କରିଛି ନା ପୁରା ଭିତରକୁ ଦବେଇ ଦବେଇ କରି ପସେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଯେପରି କରିଛି, ଆପଣମାନେ ମଧ୍ୟ ସେପରି କରିବେ। ଏମିତି କରିବା ଦ୍ୱାରା କ'ଣ ନା ବାଇଗଣ ଭିତରେ ଯେଉଁ ହଳଦୀ ଆଉ ଲୁଣର ମସଲାଟି ପଶି ଯାଇଥାଏ। ତ ସେପଟେ ମୁଁ ମ୍ୟାରିନେଟ୍ କରି ତାକୁ ରଖିଦେଲି। ଏପଟେ ଗୋଟେ ପ୍ୟାନ୍କୁ ମୁଁ ଗରମ କରିଦେଲି, ଆଉ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ମୋର ଟିକେ ଗରମ ହେଇଗଲା ପରେ ଯେଉଁ ବାଇଗଣକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେ ବାଇଗଣକୁ ଏବେ ମୁଁ ତେଲରେ ପକାଇଦେଲି। କାହିଁକିନା ଏ ତେଲରେ ପକାଇକି ଆମେ ବାଇଗଣକୁ ଏବେ କ'ଣ କରିବା, ଟିକେ ଭାଜିବା। ତାପରେ ଦେଖନ୍ତୁ, ମୁଁ କଡ଼େଇରେ ସବୁ ବାଇଗଣକୁ ଏମିତି ପକାଇଦେଲି, ତାକୁ ଟିକେ ଓଲଟ ପାଲଟ କରିଦେଲି। ଏବେ ତାକୁ କଭର୍ କରିକି ଆମେ ଭାଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ତାକୁ ମୁଁ କଭର୍ କରିଦେଲି। ଏପଟେ ମୁଁ ଗୋଟେ ଆଳୁକୁ ବି ମଧ୍ୟ ତାକୁ କାଟିକି ତାକୁ ମଧ୍ୟ ସେଇ ସମାନ ମସଲାରେ ମ୍ୟାରିନେଟ୍ କରିଦେଲି। ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ବାଇଗଣର ଗୋଟେ ପାଖ ହୋଇଯାଇଥିଲା। ତ ଯେହେତୁ ମୋର ଗୋଟେ ପାଖ ହୋଇଯାଇଥିଲା, ଏବେ ମୁଁ କ'ଣ କଲି ନା କଭର୍ ଖୋଲିକି ତା'ର ଆର ପାଖଟି ମଧ୍ୟ ହେବା ପାଇଁ ଛାଡ଼ିଦେଲି। ତ ଯେମିତି ବାଇଗଣକୁ ମୁଁ ଭାଜୁଛି, ଆପଣ ମଧ୍ୟ ସେଇଭଳି ତାକୁ ଭାଜିବେ। ତ ତା'ର ଆର ପାଖକୁ ଓଲଟେଇ ତାକୁ ମଧ୍ୟ ମୁଁ କଭର୍ କରିକି ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋର ଦୁଇ ସାଇଡ଼୍ ପୁରା ଭଲସେ ବାଇଗଣ ପୁରା ହେଇଗଲାଣି, ପୁରା ଲାଲ ଲାଲ କଲର୍ ହେଇଗଲାଣି। ଏବେ ବାଇଗଣକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଦେଖନ୍ତୁ, ମୁଁ ସବୁ ବାଇଗଣକୁ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ସାଙ୍ଗମାନେ, ଏଇ ରେସିପିଟି ନା ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଲାଗେ। ତ ଏପଟେ ସବୁ ବାଇଗଣକୁ ମୁଁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଯେଉଁ ଆଳୁକୁ କାଟିକି ତାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ସେ ସମାନ ପ୍ୟାନ୍ରେ ଭାଜିବା ପାଇଁ ପକାଇଦେଲି। ତ ଦେଖନ୍ତୁ, ଆଳୁକୁ ମୁଁ ଭଲସେ ଟିକେ ଚଲେଇକି ତାକୁ ମଧ୍ୟ କଭର୍ କରିକି ସିଝିବା ପାଇଁ ଛାଡ଼ିଦେଲି। ଏପଟେ ଆଳୁ ମଧ୍ୟ ମୋର ଭାଜି ହେଇଯାଇଛି, ତାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେ ସମାନ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଗଲି, ଆଉ ଫୁଟଣ ପାଇଁ ମୁଁ ଏଠି ହାଫ୍ ଚାମଚର ଜିରା ବ୍ୟବହାର କରିଛି। ତ ଜିରା ମୋର ଭଲସେ ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ସେଥିରେ ପକାଇଦେଲି। ତ ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଏଇ ରେସିପିଟାରେ ଟିକେ ପିଆଜ ଅଧିକା ଲାଗେ। ତ ବଡ଼ ପିଆଜକୁ ଏମିତି ଚୁନ ଚୁନ କରିକି କାଟିବେ। ଏବେ ପିଆଜକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିଲା। ଏବେ ମୁଁ ସେଥିରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ପକାଇଲି। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ ହାଲକା 1ରୁ 2 ମିନିଟ୍ ଭଲସେ ଟିକେ ଭାଜିଲି, ଯେମିତିକି ଅଦା ରସୁଣ ସବୁ କଞ୍ଚା ସ୍ମେଲ୍ ପଳେଇବ। ଏପଟେ 1-2 ମିନିଟ୍ ତାକୁ ଭାଜି ସାରିଲା ପରେ ମୁଁ ଦୁଇଟି ଟମାଟୋକୁ ଏମିତି ପ୍ୟୁରି ବନେଇକି ରଖିଥିଲି, ସେ ପ୍ୟୁରିକି ଏବେ ସେ କଢ଼େଇରେ ପକାଇଦେଲି। ତ ଟମାଟୋ ପ୍ୟୁରି ଦେଇସାରିଲା ପରେ ତାକୁ ଏପଟେ ଦେଖନ୍ତୁ, ବାସ୍ 1ରୁ 2 ମିନିଟ୍ ଏମିତି ହାଲକା ଭାଜିବା, ଯେପରିକି ଟମାଟୋର ସବୁ କଞ୍ଚାପଣ ଦୂର ହେଇଯିବ। ତ ଦେଖନ୍ତୁ, ଏପଟେ ମୁଁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏବେ ପାଉଡ଼ର ମସଲା ପକାଇବା ପାଇଁ ଚାଲି ଆସିଲି। ତ ପାଉଡ଼ର ମସଲାରେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚର କାଶ୍ମୀରୀ ଚିଲି ନେଇଛି, ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚର ଜିରା ଗୁଣ୍ଡ। ତ ଏସବୁ ପାଉଡ଼ର ମସଲା ମୁଁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ କ'ଣ କରିବା ନା ଚଲେଇଦେବା। ଆଉ ଏବେ ଆମର ଫ୍ଲେମ୍ ରହିବ ଲୋ, କାରଣ ଯେବେ ବି ପାଉଡ଼ର ମସଲା ପକାଇବା, ସବୁବେଳେ ଲୋ ଫ୍ଲେମ୍ କରି ପକାଇବେ, ନହେଲେ ମସଲା ପୁରା ଜଳିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏବେ ତାକୁ ଭଲସେ 1ରୁ 2 ମିନିଟ୍ ହାଲକା ଭାଜି ସାରିଲା ପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଆପଣ ଯେତିକି କ୍ୱାଣ୍ଟିଟିର ବାଇଗଣ ନେଇଥିବେ, ସେଇ କ୍ୱାଣ୍ଟିଟିର ମସଲା ନେବେ, ଆଉ ସେଇ କ୍ୱାଣ୍ଟିଟିର ମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଦେଖନ୍ତୁ, ମୁଁ ମୋ ହିସାବରେ ଲୁଣ ପକାଇଲି। ତ ଏସବୁକୁ ଦେଖନ୍ତୁ, ଭଲସେ ପକାଇ ସାରିଲା ପରେ ଏବେ ଯେହେତୁ ଆମର ମସଲା ଟିକେ କଷି ହେବ, ସେଥିପାଇଁ ମୁଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଏମିତି କଭର୍ କରିବା ଦ୍ୱାରା ମସଲାଟି ଆମର ଜଲ୍ଦି ସିଝିଥାଏ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଆମର ମସଲା ପୁରା ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ମୁଁ କଞ୍ଚା ଲଙ୍କା ପକାଇବା ଭୁଲି ଯାଇଥିଲି, ତ ମୁଁ ଦୁଇଟା କଞ୍ଚା ଲଙ୍କା ତାକୁ ମଧ୍ୟ କାଟିକି ପକାଇକି ଆଉ ଟିକେ ସମୟ ଏମିତି ଭାଜିଦେଲି। ତ ଏପଟେ ଦେଖିପାରୁଥିବେ, ଏପଟେ ଚାଲନ୍ତୁ ମସଲାକୁ ଆମେ ହେବାକୁ ଛାଡ଼ିବା, ସେପଟେ ଯିବା ନେକ୍ସଟ ପ୍ରୋସେସକୁ। ସାଙ୍ଗମାନେ, ମୁଁ ଆଉ ଗୋଟେ କଡ଼େଇକୁ ଗରମ କରିଦେଇଥିଲି ଆଉ ସେଥିରେ କିଛି ବାଦାମ ପକାଇ ଦେଇଥିଲି, ଯାହା ହେଲା ଚିନା ବାଦାମ। ଆଉ ଚିନା ବାଦାମକୁ ମୁଁ ଟିକେ ଭଲସେ ଭାଜିଲି। ଦେଖନ୍ତୁ, ଏବେ ଚିନା ବାଦାମ ମୋର ଭଲସେ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାର ସବୁ ଚୋପା ବାହାର କରି ଏବେ ତାର ଗୋଟେ ଆମେ ପେଷ୍ଟ ପ୍ରିପେୟାର କରିବା। ସାଙ୍ଗମାନେ, ତାକୁ ମୁଁ ମିକ୍ସଚର ଜାର୍ ଦେଇ ସେଥିରେ 4ରୁ 5 ଚାମଚର ପାଣି ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିଦେଇଛି। ଏବେ ଦେଖନ୍ତୁ, ସେପଟେ ମୋର ମସଲା ମଧ୍ୟ ଏପଟେ ଦେଖନ୍ତୁ ହେଇଗଲାଣି। ଆଉ ଏବେ ଆମର ମସଲା ପୁରା କ'ଣ କଲାଣି ନା ତେଲ ଛାଡ଼ିଦେଲାଣି, ମାନେ ଆମର ମସଲା ପୁରା କଷି ହେଇଗଲାଣି। ଏଇ ଅବସ୍ଥାରେ ଆମେ ଯେଉଁ ଚିନାବାଦାମର ପେଷ୍ଟ ବନେଇଥିଲେ, ଏବେ ସେ ଚିନାବାଦାମର ପେଷ୍ଟ ସବୁ ସେଥିରେ ଦେଇଦେବା। ସେ ଚିନାବାଦାମ ପେଷ୍ଟ ସେଠି ଦେଇସାରିଲା ପରେ ମସଲାକୁ ଚିନାବାଦାମ ସହ କ'ଣ କରିବା ନା ଭଲସେ ଟିକେ ମିଶାଇ ଦେବା। ଦେଖନ୍ତୁ, ମୁଁ ଯେପରି ମିଶାଉଛି ଆପଣ ସେପରି ମିଶାଇବେ। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ମୁଁ ମସଲାକୁ ଚିନାବାଦାମ ଭଲସେ ମିଶାଇ ଦେଲି। ଆଉ ମୋର ଯେଉଁ କପ୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ କପ୍ରେ ମୋର କିଛି ଚିନାବାଦାମର ପେଷ୍ଟ ଲାଗିଯାଇଥିଲା, ତ ସେଥିରେ ଟିକେ ପାଣି ବ୍ୟବହାର କରି ସେ ପାଣିକି ମୁଁ କଢ଼େଇରେ ପକାଇ, ସାଙ୍ଗମାନେ, ସବୁ ପକାଇ ସାରିଲା ପରେ ତାକୁ ମୁଁ ଟିକେ ସମୟ କଷିବାକୁ ଛାଡ଼ିଦେଲି। ଆପଣମାନେ ଦେଖିପାରୁଥିବେ, ମୋର ମସଲା ପୁରା ଭଲସେ କଷି ବି ହେଇଯାଇଥିଲା। ଏବେ ମୁଁ ସେଥିରେ ଦୁଇଟି ତେଜପତ୍ର ପକାଇଲି। ଆପଣମାନେ ତେଜପତ୍ରକୁ ପ୍ରଥମରୁ ବି ୟୁଜ୍ କରିପାରିବେ। ଆଉ ଏବେ ଦେଖନ୍ତୁ, ତାପରେ ତେଜପତ୍ର ପକାଇ ସାରିଲା ପରେ ମୁଁ ଏଥିରେ ପକାଇଲି ଗୋଟେ ଚାମଚର କସୁରୀ ମେଥି। କସୁରୀ ମେଥି ପକାଇବା ଦ୍ୱାରା ଏ ତରକାରୀ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ କସୁରୀ ମେଥି ଆପଣ କୌଣସି ବି ତରକାରୀ ପକାଇବେ, ଆପଣଙ୍କର ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ତ କସୁରୀ ମେଥି ପକାଇ ସାରିଲା ପରେ ଏବେ ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ଆଳୁକୁ ସେଥିରେ ପକାଇଦେଲି। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତ ମୁଁ ଏବେ ଆଳୁକୁ ଭଲସେ କଷି ସାରିଲା ପରେ ଏବେ ଦେଖନ୍ତୁ, ଆମର ମସଲା ଟିକେ ଡ୍ରାଏ ହେଇଯାଇଥିଲା, ତ ମୁଁ ସେଥିରେ ହାଫ୍ ଗ୍ଲାସ୍ର ପାଣି ୟୁଜ୍ କରିକି ତାକୁ କ'ଣ କଲି ନା କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏବେ କଭର୍ ଖୋଲିକି ଦେଖିଲି, ମୋର ପୁରା କ'ଣ ଯାଇଥିଲା ନା ପୁରା ମସଲାଟି ପୁରା ଭଲସେ ପ୍ରିପେୟାର ହେଇଥିଲା ଆଉ ଆଳୁ ମଧ୍ୟ ଭଲସେ ପୁରା ସିଝି ଯାଇଥିଲା। ସାଙ୍ଗମାନେ, ତାକୁ ବିଲକୁଲ ଏମିତି ଛାଡ଼ିବେନି, ତାକୁ ମଝିରେ ମଝିରେ ଟିକେ ଚେକ୍ କରିବେ, ନହେଲେ ମସଲାଟି ପୁରା ତଳୁ ଲାଗିଯିବ ଏବଂ ଆପଣଙ୍କ ତରକାରୀଟି ବିଲକୁଲ ବି ଭଲ ଲାଗିବନି। ସାଙ୍ଗମାନେ, ଯେହେତୁ ଆମର ଏବେ ମସଲାଟି ପୁରା କଷି ହେଇଯାଇଥିଲା, ଏବେ ଆମେ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏଠି ପୁରା ଗୋଟେ ଗ୍ଲାସ୍ର ପାଣିର ୟୁଜ୍ କରିଛି। ତ ମୁଁ ମୋ ହିସାବରେ ପାଣି ନେଇଛି, ଆପଣ ନିଜ ହିସାବରେ ପାଣି ନେଇପାରିବେ। ତ ମୋର ଗ୍ରେଭିଟି ପୁରା ମିଡ଼ିୟମ୍ ରହିବା ଦରକାର, ତ ସେଇ ଅନୁସାରେ ମୁଁ ପାଣି ନେଇଛି। ତ ଦେଖନ୍ତୁ, ମୁଁ ପୁରା ଗୋଟେ ଗ୍ଲାସ୍ର ପାଣି ଦେଇସାରିଲା ପରେ ତାକୁ ସବୁ ମିଶାଇ ଦେଲି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ସାରିଲା ପରେ ମୋର ମସଲାଟି, ଏବେ ଯେଉଁ ବାଇଗଣକୁ ମୁଁ ଭାଜିକି ରଖିଥିଲି, ତାକୁ ଗୋଟି ଗୋଟି କରି କଡ଼େଇରେ ପକାଇଦେବି, ମାନେ ମସଲାରେ ପକାଇଦେବି। ତ ଦେଖନ୍ତୁ, ମୁଁ ସବୁ ବାଇଗଣକୁ ମସଲାରେ ପୁରା ଦେଇଦେଲି ଏବଂ ତାକୁ ଏବେ ମସଲାରେ ବାଇଗଣକୁ ପୁରା ମିଶିବା ପାଇଁ 5 ମିନିଟ୍ ମୁଁ ଛାଡ଼ିଦେବି। ଆଉ ବାଇଗଣକୁ ପୁରା ମସଲା ଭିତରେ ଏମିତି ମୁଁ ବୁଡ଼େଇ ଦେବି। ତ ଦେଖନ୍ତୁ, ମୁଁ ଯେପରି କରୁଛି, ଆପଣମାନେ ମଧ୍ୟ ଠିକ୍ ସେହିପରି ହିଁ କରିବେ। ଏସବୁକୁ ମୁଁ କରିସାରିଲା ପରେ ଏବେ ତାକୁ ମୁଁ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ମସଲା ସହିତ ବାଇଗଣ ପୁରା ଭଲସେ ମିଶିଯିବ। ତ 5 ମିନିଟ୍ ପରେ ମୁଁ କଭର୍ କରିକି ଦେଖିଲି, ଆମର ଏବେ ବାଇଗଣ ତରକାରୀଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ବାଇଗଣ ଯେହେତୁ ପୁରା ରେଡ଼ି ହେଇଯାଇଛି, ବାଇଗଣ ମଧ୍ୟ ସିଝି ଯାଇଥିଲା, ଯେହେତୁ ଆମେ ତାକୁ ତେଲରେ ଭାଜିଥିଲେ। ଏବେ ଆମର ଏଇ ବାଦାମ ବଟା ଦିଆ ବାଇଗଣ ତରକାରୀଟି ପୁରା ବନିକି ରେଡ଼ି। ଯେହେତୁ ତରକାରୀଟି ପୁରା ରେଡ଼ି ହେଇଗଲା, ତା ଉପରେ ମୁଁ ଟିକେ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ରକୁ କିଛି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହୋଇଗଲା ବାଦାମ ବଟା ଦିଆ ଗୋଟା ବାଇଗଣ ତରକାରୀ। ତ ରେସିପିଟି କିପରି ହେଲା, ନିଶ୍ଚୟ ନିଜର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ସେୟାର କରିଦେବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।